ଘରୁ ବାହାରୁଥିଲେ ସାବଧାନ। ରାଜଧାନୀରେ ମାତିଛି ରକ୍ତଖିଆ ମୋ ବସ୍। ପ୍ରତିଦିନ ଘଟୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ମାରିଦେବ ମୋ ବସ୍। ରାଜଧାନୀରେ ପୁଣି ଜୀବନ ନେଲା ମୋ ବସ୍। ସରକାରଙ୍କ ନାହିଁ ନିଘା। ଘରୁ ବାହାରିଲେ ସାବଧାନ। ରାଜଧାନୀ ରାଜରାସ୍ତାରେ ମାତିଛି ମୋ ବସ୍ ରୂପୀ ଲୌହ ଦାନବ। ରକ୍ତ ଖୋଜୁଛି, ତାଜା ତାଜା ମଣିଷ ରକ୍ତ। ଟିକିଏ ଅସାବଧାନ ହେଲେ ଜୀବନ ଯିବା ଥୟ। ଗତ କିଛି ମାସ ହେବ ଭୁବନେଶ୍ୱରରେ ଲଗାତାର ଦୁର୍ଘଟଣା ଘଟାଉଛି ମୋ ବସ୍। କେଉଁଠି ଫୁଲ ତୋଳି ଘରକୁ ଫେରୁଥିବା ନାବାଳିକା ଉପରେ ମାଡ଼ିଗଲାଣି ତ ଆଉ କେଉଁଠି ଯୁବତୀଙ୍କୁ 100 ମିଟର ଘୋଷାଡ଼ି ନେଲାଣି। ପ୍ରତିଦିନ ମୋ ବସ୍ ନେଉଛି କାହାର ନା କାହାର ଜୀବନ। ବାରମ୍ବାର ବିରୋଧ ଓ ପ୍ରତିବାଦ ସତ୍ତ୍ୱେ ଚେତୁନାହାନ୍ତି ସରକାର। ଫଳରେ ଅକାଳରେ ଝରି ପଡୁଛି ବହୁ ଜୀବନ। ଗତ ଶୁକ୍ରବାର ଅର୍ଥାତ୍ ଫେବୃଆରୀ 14 ତାରିଖରେ ପାତ୍ରପଡ଼ାରେ ଜଣେ ଯୁବତୀ ତାଙ୍କ ମାଙ୍କ ସହ ଫୁଲବାଣୀ ଯିବାକୁ ଅପେକ୍ଷା କରିଥିବା ବେଳେ ଧକ୍କା ଦେଇଥିଲା ମୋ ବସ୍। ଖାଲି ଧକ୍କା ଦେଇଥିଲା ତା ନୁହେଁ, ଧକ୍କା ଦେବା ପରେ ଯୁବତୀଙ୍କୁ ପାଖାପାଖି 100 ମିଟର ଘୋଷାରି ନେଇଥିଲା ମୋ ବସ୍। ଦେଖନ୍ତୁ କେତେ ଭୟଙ୍କର ଥିଲା ସେଇ ଦୃଶ୍ୟ। ଦୁର୍ଘଟଣା ସ୍ଥଳରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବା ତାଙ୍କ ମା ମଧ୍ୟ ଏମ୍ସରେ ଆଜି ଆଖି ବୁଜିଛନ୍ତି। ଏହି ଦୁର୍ଘଟଣାରେ ଆଉ ଦୁଇ ମହିଳା ମଧ୍ୟ ଗୁରୁତର ହୋଇଛନ୍ତି। ପ୍ରଶ୍ନ ଉଠୁଛି, ମୋ ବସ୍ର ଆଗ ଚକା ତଳେ ଯୁବତୀ ଚାପି ହୋଇଥିବା ବେଳେ ଡ୍ରାଇଭର କିପରି ଜାଣିପାରିଲେ ନାହିଁ? ଦୁର୍ଘଟଣା ଘଟିବା କ୍ଷଣି ଉପସ୍ଥିତ ଲୋକେ ହୋହାଲ୍ଲା କରିବା ସହିତ ଗାଡ଼ି ପଛରେ ମଧ୍ୟ ଗୋଡ଼ାଇଥିଲେ। ତା ସତ୍ତ୍ୱେ ମୋ ବସ୍ ଡ୍ରାଇଭର ଜଣକ ଦୁର୍ଘଟଣା ସମ୍ପର୍କରେ ଜାଣିପାରିଲେନି କିପରି, ନା ଜାଣି ଶୁଣି ଗାଡ଼ି ରଖିନଥିଲେ? ଗତ ମାସକ ମଧ୍ୟରେ ରାଜଧାନୀ ଛାତିରେ ଅଧା ଡଜନରୁ ଅଧିକ ମର୍ମନ୍ତୁଦ ଦୁର୍ଘଟଣା ଘଟାଇଲାଣି ମୋ ବସ୍। ଗତ ଜାନୁଆରୀ 23 ତାରିଖରେ ରାଜମହଲ ଓ ମାଷ୍ଟରକ୍ୟାଣ୍ଟିନ୍ ମଝି ରାସ୍ତାରେ ଦୁଇଟି ମୋ ବସ୍ ଓ ଦୁଇଟି କାର୍ ପଛକୁ ପଛ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପ୍ରଥମେ ଗୋଟେ ଏସି ବସ୍ ଯାଉଥିବା ବେଳେ ତା ପଛକୁ ଅନ୍ୟ ଏକ ମୋ ବସ୍ ଧକ୍କା ହୋଇଥିଲା। ଫଳରେ ପଛରେ ଆସୁଥିବା ଦୁଇଟି କାର୍ ହଠାତ୍ ବ୍ରେକ୍ ଦେବାରୁ ପଛକୁ ପଛ ପିଟି ହୋଇଯାଇଥିଲେ। ସିରିଜ ଦୁର୍ଘଟଣା ପରେ କିଛି ସମୟ ପାଇଁ ସେଠାରେ ରାସ୍ତା ଜାମ୍ ରହିଥିଲା। ସେହିପରି ଜାନୁଆରୀ 4 ତାରିଖ ସକାଳେ ନନ୍ଦନକାନନ ଥାନା ରଘୁନାଥପୁରରେ ମୋ ବସ୍ ଜଣେ 12 ବର୍ଷୀୟ ନାବାଳିକା ଉପରେ ମାଡ଼ି ଯାଇଥିଲା। ଝିଅଟି ସାଇକେଲରେ ଯାଉଥିବା ବେଳେ ତାକୁ ମୋ ବସ୍ ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିଲା। 2 ଦିନ ପରେ ଅର୍ଥାତ୍ ଫେବୃଆରୀ 6 ତାରିଖରେ ଚନ୍ଦ୍ରଶେଖରପୁର ବିଡିଏ ଛକରେ ମୋ ବସ୍ ଦୁର୍ଘଟଣାରେ ଦୁଇ ଜଣ ଯୁବତୀ ଗୁରୁତର ହୋଇଥିଲେ। ଗତ କିଛି ମାସ ହେବ ମୋ ବସ୍ ସେବା ଯୋଗାଇବା ବଦଳରେ ଦୁର୍ଘଟଣା ପାଇଁ ଚର୍ଚ୍ଚାରେ ରହିଛି। ଗତ ବର୍ଷ ହାଇକୋର୍ଟ ଏ ନେଇ ତାଗିଦ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ଆଜି ବିଧାନସଭାରେ ଏହି ପ୍ରସଙ୍ଗ ଉଠିବା ପରେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ଆଗାମୀ ଦିନରେ ମୋ ବସ୍ରେ ଲାଗିବ ଉନ୍ନତ ଡ୍ରାଇଭର ସହାୟତା ବ୍ୟବସ୍ଥା ବା ଆଡଭାନ୍ସ ଡ୍ରାଇଭ୍ ଆସିଷ୍ଟାଣ୍ଟ ସିଷ୍ଟମ। ଏହି ବ୍ୟବସ୍ଥା ହେଲେ ବେପରୁଆ ଗାଡ଼ି ଚାଳନା ଓ ଅନ୍ୟାନ୍ୟ ଜରୁରୀ ସମୟରେ ସତର୍କ କରାଇବା ଲାଗି ସାଇରନ୍ ବାଜିବ। ବାରମ୍ବାର ଦୁର୍ଘଟଣାରେ ଲୋକଙ୍କ ଜୀବନ ଯାଉଥିବା ବେଳେ ସରକାରୀ କଳର ନିଷ୍କ୍ରିୟତା ଦେଖି ରାଜଧାନୀ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ଲୋକେ ମୋ ବସ୍କୁ ସାବାଡ଼ କରିବା ପାଇଁ ଟେକା ବାହିନୀ ଗଠନ କରୁଥିବା ଦେଖାଗଲାଣି। ଯେଉଁଠି ମୋ ବସ୍ ଏଣିକି ବେପରୁଆ ଭାବରେ ଚଳାଚଳ କରିବ, ଏହି ବାହିନୀ ଏହି ଗାଡ଼ି ଉପରକୁ ଅନ୍ଧାଧୁନ ଟେକା ପଥର ମାଡ଼ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛି।